Hello, my dear students. From today, I'll try my best to take your regular classes on UGC NET. Yes, my dear students, we all know that how tough it is to clear UGC NET because I cleared it after many times. So I know it very well. So therefore, I try to take your class on UGC NET by which you can able to clear UGC NET. I know UGC NET is very tough, but still we'll try and we'll try to give our best for the exam. Thank you. Keep watching. Pila mane etar tumar prathama prashna asi jaichi jaha heuchi Sanchi stupa was built by whom? Ki Sanchi stupa tiyari karithile? किए करते पाने ऑप्शन तुम्हारे हूँ स्कंदगुप्त समुद्रगुप्त अशोक चंद्रगुप्त मौर्य पाने अति सहज प्रश्न आम आरंभ करे तेणु कह किए करते सांची स्तूप सांची स्तूपर निर्माता किए ए स्कंदगुप्त बी समुद्रगुप्त सी अशोक डी चंद्रगुप्त मौर्य ठीक उत्तरटी हो सी अशोक अशोक तैयारी करते सांची स्तूप अशोक जीवन शेष पर्याय को बौद्ध धर्म ग्रहण करते कलिंग युद्ध पर बौद्ध धर्म ग्रहण करापर से बौद्ध धर्म प्रचार प्रसार आरंभ करदे तेणु से सांची स्तूपर मध्य निर्माण कराइले यापर आम नेक्स्ट प्रश्न जावा द्वितीय प्रश्नटी हूँ तुम The most important function of the समिति was समितिर सबुठारु important function कौन सबुठारु important function कौन तार A legislation B the election of king C judicial responsibilities D none of above यह भितर केउटी भी नुहे पिला माने आमे जानिछु वैदिक जुगरे सभा समिति रहितिला जहाँकि सेठारे राजनैतिक क्षेत्र में गुरुत्वपूर्ण भूमिका ग्रहण करथिला तेणु एठा जो समिति रही समितिर कार्य कौन थी समिति रे क्यों माने होचंती पार्टिसिपेट कर पारथिले ना टोटल पॉपुलेशन एथिरे पार्टिसिपेट कर पारथिले एवं एठार जो माने मेंबर होथिले ए समितिर मेंबर माने कौन थिले एमानकु कौन कह जाउथिला ना विसा बोली कह जाउथिला विसा वी आई एस एच एच विसा बोली से कहा जाता जो मैंने समितिर मेंबर होते तेणु यही समितिर कार्य कौन थिला यही समितिर सबुठार इम्पोर्टेंट कार्य थिला कौन बी द इलेक्शन ऑफ किंग अर्थात राजांकर निर्वाचन करिबा तांकर मुख्य कार्य थिला यहाँ पर देखिबा आमर तृतीय प्रश्न सभा सभा वाज डेस अर्थात सभा व समिति दुईटा आम पढ़ी सभार कार्य कौन थी सभा वाज डेस सभा कौन थी सभा वाज डेस सभा हूँ कौन ना सभा हूँ बॉडी ऑफ एल्डर्स अर्थात एथिरे राज्यर वयोजिष्ठ व्यक्ति माने मेंबर होते हूँ बॉडी ऑफ एल्डर्स ओके आउ एही सभार जे स्पीकर हेउथिले तांको कोन कह जाउथिला तांको सभापति बोली कह जाउथिला सभार जे स्पीकर हेउथिले तांको सभापति बोली कह जाउथिला ओके तेणु ए सभा कोन थिला ए केउ पर भाव रे कार्य करथिला एहा ए तमरो ऑप्शन होची कोन ए ए ए प्रोसीड्यूर टू इलेक्ट किंग एटा तो हेबो नै कारण हम पढी छी ऑलरेडी समिति रो काम थिला इलेक्ट करबा ओके सो बी एन एडवाइजरी काउंसिल सी ए जुडिशियल बॉडी डी ऑल ऑफ द एबव जदि ए हेबो नै तो ऑल ऑफ द एबव भी हेबो नै सो बी आउ सी ता भीतर तुम गोटे चूज करया पड़िबो एन एडवाइजरी काउंसिल ए जुडिशियल बॉडी बी न सी हाँ ठीक कह पा मैंने बी बी हूँ यार ठीक उत्तर एन एडवाइजरी काउंसिल पाने यापर आम जा चतुर्थ प्रश्न को जहाँ हूँ ऑफ द फॉलोइंग आश्रमस हैज द ऑब्जेक्टिव ऑफ धर्म ये जो चारोटी आश्रम आम जानचु प्रत्येक
ବ୍ୟକ୍ତିର ଜନ୍ମଠାରୁ ବୃଦ୍ଧାବସ୍ଥାରେ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଚାରୋଟି ଆଶ୍ରମ ଦେଇ ଗତି କରିବାକୁ ପଡ଼ିଥାଏ, ଯାହାକୁ ଚତୁରାଶ୍ରମ ବୋଲି ମଧ୍ୟ କୁହାଯାଇଥାଏ। ଯଥା କ'ଣ ନା, ଏକ ବର୍ଷରୁ ପଚିଶ ବର୍ଷ ପର୍ଯ୍ୟନ୍ତ ସମୟକାଳ ହେଉଛି ବ୍ରହ୍ମଚର୍ଯ୍ୟ। ପଚିଶ ବର୍ଷ ପରେ ନେକ୍ସଟ ପଚିଶ ବର୍ଷ ଅର୍ଥାତ୍ ପଚାଶ ବର୍ଷ ପର୍ଯ୍ୟନ୍ତ ସମୟକାଳକୁ ଗୃହସ୍ଥ ବା ଗ୍ରାହସ୍ଥ୍ୟ ଆଶ୍ରମ ବୋଲି କୁହାଯାଇଛି। ପଚାଶ ବର୍ଷରୁ ପଞ୍ଚସ୍ତରୀ ବର୍ଷ ପର୍ଯ୍ୟନ୍ତ ସମୟକାଳକୁ କୁହାଯାଇଛି ବାନପ୍ରସ୍ଥ, ଏବଂ ପଞ୍ଚସ୍ତରୀ ବର୍ଷରୁ ଅନୱାର୍ଡ଼ସ୍ ଯେତିକି ବର୍ଷ ପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ତାହା ହେଉଛି ସନ୍ନ୍ୟାସ ଆଶ୍ରମ ବୋଲି ଏହାକୁ କୁହାଯାଉଅଛି। ତେଣୁ ଏଠାରେ ତୁମର ପ୍ରଶ୍ନ ହେଉଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଆଶ୍ରମସ୍ ହ୍ୟାଜ୍ ଦ ଅବଜେକ୍ଟିଭ୍ ଅଫ୍ ଧର୍ମ। ଏଇ ଧର୍ମ ୱାର୍ଡ଼ଟା ଏଠାରେ କାହିଁକି ଆସିଲା? ଧର୍ମ ୱାର୍ଡ଼ ଆସୁଛି କେଉଁଠୁ? ପୁରୁଷାର୍ଥରୁ ଆସୁଛି। ପୁରୁଷାର୍ଥ ଆମର ଚାରୋଟି ରହିଛି। ପ୍ରତ୍ୟେକ ବ୍ୟକ୍ତି ତା ଜୀବନ କାଳ ମଧ୍ୟରେ ଚାରୋଟି ପୁରୁଷାର୍ଥକୁ ପାଳନ କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଏଇ ଚାରୋଟି ପୁରୁଷାର୍ଥ କ'ଣ? ଏହା ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏହି ପୁରୁଷାର୍ଥର ଅନ୍ୟତମ ମାନେ ହେଉଛି କ'ଣ? ଅବଜେକ୍ଟିଭ୍ ବା ହେଉଛି ଉଦ୍ଦେଶ୍ୟ। ପ୍ରତ୍ୟେକ ବ୍ୟକ୍ତିର ଜୀବନର ଉଦ୍ଦେଶ୍ୟ କ'ଣ, ଅର୍ଥାତ୍ ତା ଜୀବନରେ ଏଇ ଚାରୋଟି ଉଦ୍ଦେଶ୍ୟ ବା ପୁରୁଷାର୍ଥ ରହିବା ଦରକାର। ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଏଇସବୁ ଗୁଡ଼ିକ, ଏହି ପୁରୁଷାର୍ଥ ଗୁଡ଼ିକ କରିବାର ସମୟକାଳ ମଧ୍ୟ ରହିଛି। ଏହି ଆଶ୍ରମ ଗୁଡ଼ିକ ଭିତରେ ତାକୁ ଡିଭାଇଡ଼ କରାଯାଇଛି। ଏହି ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଭିତରେ ତାକୁ ବିଭକ୍ତ କରାଯାଇଛି। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ସେ ଗୋଟିଏ ପୁରୁଷାର୍ଥ ଗ୍ରହଣ କରିବ, ଗୃହସ୍ଥ ଆଶ୍ରମରେ ତା'ର ଅନ୍ୟ ଗୋଟିଏ ପୁରୁଷାର୍ଥ ରହିବ, ଆଉ ବାନପ୍ରସ୍ଥରେ ତା'ର ଆଉ ଗୋଟିଏ ହେଉଛନ୍ତି ପୁରୁଷାର୍ଥ ରହିବ, ସନ୍ନ୍ୟାସରେ ତା'ର ଅନ୍ୟ ପୁରୁଷାର୍ଥ ରହିବ। ତାହେଲେ ଏଇ ଯେଉଁ ଧର୍ମ ପୁରୁଷାର୍ଥ, ଏହା କେଉଁ ଆଶ୍ରମରେ ସେ ଗ୍ରହଣ କରିବା ଉଚିତ, ଏହା ସେ କେବେ ଗ୍ରହଣ କରିବା ଉଚିତ? ଏ ଅପସନ୍ ହେଉଛି ତୁମର ବ୍ରହ୍ମଚର୍ଯ୍ୟ, ବି ଗୃହସ୍ଥ, ସି ବାନପ୍ରସ୍ଥ, ଡି ସନ୍ନ୍ୟାସ। କେଉଁଥିରେ ସେ ଗ୍ରହଣ କରିବା ଉଚିତ? ଧର୍ମ ପୁରୁଷାର୍ଥକୁ। ଏ ବ୍ରହ୍ମଚର୍ଯ୍ୟ ହେଉଛି ଠିକ୍ ଉତ୍ତର। ଏ ବ୍ରହ୍ମଚର୍ଯ୍ୟ ହେଉଛି ଠିକ୍ ଉତ୍ତର। ବ୍ରହ୍ମଚର୍ଯ୍ୟରେ ସେ ଧର୍ମ ପୁରୁଷାର୍ଥ ପାଳନ କରିବା ଉଚିତ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପିଲାଟି ସବୁବେଳେ ଧର୍ମକୁ ହେଉଛନ୍ତି ପାଳନ କରିବା ଉଚିତ। ଧର୍ମ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ। ସେହିପରି ବାକି ଯେଉଁ ତିନୋଟି ରହିଲା, କାମ, ଅର୍ଥ, ମୋକ୍ଷ, ଏଇଟା କେଉଁ ଆଶ୍ରମରେ ସେ ଗ୍ରହଣ କରିବା ଉଚିତ? ଗୃହସ୍ଥ ଆଶ୍ରମ ବା ଗ୍ରାହସ୍ଥ ଆଶ୍ରମରେ ସିଏ ଅର୍ଥ ଏବଂ କାମ ପୁରୁଷାର୍ଥକୁ ଗ୍ରହଣ କରିବା ଉଚିତ। ସେହିପରି ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଦୁଇଟି ଯାକ ଆଶ୍ରମରେ ତା'ର ମୁଖ୍ୟ ଉଦ୍ଦେଶ୍ୟ ଅବଜେକ୍ଟିଭ ବା ପୁରୁଷାର୍ଥ ହେବା ଉଚିତ, ମୋକ୍ଷ ବା ମୋକ୍ଷ। ଏହା ଥିଲା ତୁମର ଚତୁର୍ଥ ପ୍ରଶ୍ନ। ଏବେ ଦେଖିବା ଆମେ ପଞ୍ଚମ ପ୍ରଶ୍ନକୁ। ଏବେ ଆମେ ଯିବା ପଞ୍ଚମ ପ୍ରଶ୍ନକୁ, ଯାହା ହେଉଛି ମ୍ୟାଚ୍ ଦ ଫଲୋଇଂ। ଏବେ ଆମେ ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ମ୍ୟାଚ୍ କରିବା। ଲିଷ୍ଟ ୱାନ୍ରେ ଅପସନ୍ ହେଉଛି ଏ କନ୍ଦରିଆ ମହାଦେବ ଟେମ୍ପୁଲ, ବି ତେଲିକା ମନ୍ଦିର ଆଟ୍ ଗ୍ୱାଲିୟର, ସି ରାଜରାଜେଶ୍ୱର ଟେମ୍ପୁଲ ଆଟ୍ ତାଞ୍ଜୋର। ଲିଷ୍ଟ ଟୁରେ ଆମର ଦିଆଯାଇଛି ଟେମ୍ପୁଲ ଷ୍ଟାଇଲ ଗୁଡ଼ିକ। ଆମର ଟେମ୍ପୁଲ ଷ୍ଟାଇଲ ଆମେ ଜାଣିଛେ ନାଗର ଶୈଳୀ ଅଛି, ଦ୍ରାବିଡ଼ ଶୈଳୀ ଅଛି, ଆଉ ବେସର ଶୈଳୀ ଅଛି। ନାଗର ଶୈଳୀଟି ମ୍ୟାକ୍ସିମମ୍ ରହିଛି ନର୍ଥ ଇଣ୍ଡିଆରେ, ଦ୍ରାବିଡ଼ ଶୈଳୀଟି ରହିଛି ସାଉଥ୍ ଇଣ୍ଡିଆରେ, ବେସର ଶୈଳୀଟି ସ୍ପେସିଆଲି ଦାକ୍ଷିଣାତ୍ୟ ଏରିଆରେ ରହିଅଛି, ଡେକାନ ରିଜନ୍ରେ ସ୍ପେସିଆଲି ଆମକୁ ଦେଖିବାକୁ ମିଳିବ ବେସର ଶୈଳୀଟି। ବେସର ଶୈଳୀଟି ହେଉଛି ଫ୍ୟୁଜନ୍, ଅର୍ଥାତ୍ ଏହି ଦୁଇଟି ଶୈଳୀ ନାଗର ଏବଂ ଦ୍ରାବିଡ଼ ଶୈଳୀର ମିଶ୍ରଣରେ ତିଆରି ହୋଇଥାଏ ବେସର ଶୈଳୀ। ସୋ ଏବେ ଆମେ ଦେଖିବା ଏହି କନ୍ଦରିଆ ମହାଦେବ ମନ୍ଦିର, ଯାହାକି ଖଜୁରାହ ମନ୍ଦିର ମଧ୍ୟ ଅଟେ ଏବଂ ଏହା ମଧ୍ୟପ୍ରଦେଶରେ ରହିଛି। ତେଣୁ ଏହାର ଶୈଳୀ କ'ଣ ଥିଲା ଏବଂ ତାହାକୁ ଆମେ ଏଠାରେ ମ୍ୟାଚ୍ କଲାପରେ ଆମେ ସେଇ କୋଡ଼୍କୁ ଏଠାରୁ ବାଛିବା, ଏଇ ଭିତରୁ ଆମେ ବାଛିବା ତା'ର କୋଡ଼୍ଟି, କେଉଁଟା ଆନ୍ସର୍ ହେବ, ଏ ବି ସି ଡି ମଧ୍ୟରୁ ଆମେ ବାଛିବା। କନ୍ଦରିଆ ମହାଦେବ ଟେମ୍ପୁଲ୍ଟି କେଉଁଠାରେ ରହିଛି? ପିଲାମାନେ ତୁମେ ତୁମେ ଆନ୍ସର୍ ନୋଟ୍ କରି ରଖିଦିଅ, କେଉଁଠି ହେବ ଆନ୍ସର୍, ଏ ହେବ, ବି ହେବ, ସି ହେବ କିମ୍ବା ଡି ହେବ। କନ୍ଦରିଆ ମହାଦେବ ମନ୍ଦିର ତା'ର ଶୈଳୀ କ'ଣ ଥିଲା? ତାହାର ଶୈଳୀ ଥିଲା ନାଗର ଶୈଳୀ। ତେଲିକା ମନ୍ଦିରର ଶୈଳୀ କ'ଣ ଥିଲା? ତେଲିକା ମନ୍ଦିର ଯାହାକି ଗ୍ୱାଲିୟରରେ ଅଛି, ତା'ର ଶୈଳୀ ହେଉଛି ବେସର ଶୈଳୀ।
ରାଜରାଜେଶ୍ୱର ମନ୍ଦିର ଯାହାକି ତାଞ୍ଜୋରରେ ଅଛି, ଏହାର ନିର୍ମାଣ କିଏ କରିଥିଲେ? ରାଜରାଜ ପ୍ରଥମ କରିଥିଲେ। ଏହାର ଶୈଳୀ କ'ଣ? ସ୍ପେସିଆଲି ଆମେ ଜାଣିଲୁ କି ଏହା ହେଉଛି କେଉଁଠି ଅଛି, ତାଞ୍ଜୋରରେ ଅଛି। ତାଞ୍ଜୋର କେଉଁଠାରେ? ସାଉଥ୍ ଇଣ୍ଡିଆରେ। ତ ସାଉଥ୍ ଇଣ୍ଡିଆ ମାନେ କ'ଣ ହେବ? ସାଉଥ୍ ଇଣ୍ଡିଆ ମାନେ କ'ଣ ହେବ? ଦ୍ରାବିଡ଼ ଶୈଳୀ। ସୋ ରାଜରାଜେଶ୍ୱର ମନ୍ଦିର ଦ୍ରାବିଡ଼ ଶୈଳୀର ଅଟେ। ତେଣୁ ଏବେ ଆମେ ମ୍ୟାଚ୍ କରିବା, ଏ ରହିବ ଟୁ। ସୋ ଏର ଟୁ କେଉଁଠାରେ ଅଛି? ବିରେ ଅଛି। ସୋ ବି ହେବ ହେଉଛି ଆନ୍ସର, ଆଉ କେଉଁଥିରେ ତ ନାହିଁ। ଏ ରହିବ ଟୁ। କନ୍ଦରିଆ ମହାଦେବ ହେଉଛି ନାଗର ଷ୍ଟାଇଲ, ତେଲିକା ମନ୍ଦିର ହେଉଛି ବେସର ଷ୍ଟାଇଲ, ବି ରହିବ ଥ୍ରୀ, ବିର ଏଠାରେ ଥ୍ରୀ ଅଛି। ସି ରାଜରାଜେଶ୍ୱର ଟେମ୍ପୁଲ ଦ୍ରାବିଡ଼ ଶୈଳୀ, ସିର କ'ଣ ଅଛି? ସିର ହେଉଛି ୱାନ୍, ତେଣୁ ଏଠାରେ ବି ଅଛି। ତେଣୁ ଏଟା କମ୍ପ୍ଲିଟଲି ଜାଣିଗଲେ ଆମେ କିପରି ରୂପରେ ମେସ୍ ଦ ଫଲୋଇଂ କରାଯାଏ। ଏବେ ଆମେ ଯିବା ଛଅ ନମ୍ବର ପ୍ରଶ୍ନକୁ। ଛଅ ନମ୍ବର ପ୍ରଶ୍ନଟି ହେଉଛି ସେଇ ମେସ୍ ଦ ଫଲୋଇଂ, ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ମ୍ୟାଚ୍ କରିବା। ଏରେ ଅଛି ରିଷଭ, ବି ଅଜିତ, ସି ଅରିଷ୍ଟନେମି, ଡି ପାର୍ଶ୍ୱନାଥ, ଇ ମହାବୀର। ଏଠାରେ ଲିଷ୍ଟ ଟୁରେ ଅଛି ବୁଲ୍, ଏଲିଫ୍ୟାଣ୍ଟ, କନ୍ସେଲ, ହୁଡ଼େଡ଼ ସ୍ନେକ୍, ଲାୟନ। ସୋ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ସିମ୍ବଲ। ଏମାନେ କିଏ? ଏମାନେ ହେଉଛନ୍ତି ତୀର୍ଥଙ୍କର। ଆମେ ଜାଣିଛୁ ଆମର 24 ଜଣ ତୀର୍ଥଙ୍କର ରହିଛନ୍ତି ଜୈନ ଧର୍ମରେ। ଏମାନେ ହେଉଛନ୍ତି ତୀର୍ଥଙ୍କର। ଋଷଭଦେବ ହେଉଛନ୍ତି ପ୍ରଥମ ତୀର୍ଥଙ୍କର, ଅଜିତ ହେଉଛନ୍ତି ଦ୍ୱିତୀୟ ତୀର୍ଥଙ୍କର, ଅରିଷ୍ଟନେମି ହେଉଛନ୍ତି 22ତମ ତୀର୍ଥଙ୍କର, ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର, ଏବଂ ମହାବୀର ହେଉଛନ୍ତି ଶେଷ 24ତମ ତୀର୍ଥଙ୍କର। ତେଣୁ ଏମାନଙ୍କର ସିମ୍ବଲ ଗୁଡ଼ିକ ଏଠାରେ ଦିଆଯାଇଅଛି। ତୁମକୁ ମ୍ୟାଚ୍ କରିବାର ଅଛି କାହାର ସିମ୍ବଲ କ'ଣ ଥିଲା, ତାପରେ ତୁମକୁ ସିଲେକ୍ଟ କରିବାର ଅଛି ଆନ୍ସର ଯାହାକି ତଳେ ଦିଆଯାଇଅଛି। ଏଇ କୋଡ଼ ଭିତରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ ଏ ବି ସି ଡି ମଧ୍ୟରୁ। ତ ତୁମେମାନେ ଆନ୍ସରଟି ନୋଟ୍ କର, ତୁମେ କେଉଁ ଆନ୍ସରଟି ଚୁଜ୍ କରୁଛ, ଦେଖିବା କାହାର ଆନ୍ସର ଠିକ୍ ହେଉଛି। ସୋ ରିଷଭଦେବଙ୍କର ଯେଉଁ ସିମ୍ବଲ ହେଉଛି ବୁଲ୍, ତେଣୁ ଏ ର ୱାନ୍ ଠିକ୍ ଅଛି। ଅଜିତଙ୍କର ସିମ୍ବଲ ହେଉଛି ଏଲିଫେଣ୍ଟ, ତେଣୁ ବି ର ଟୁ ଠିକ୍ ଅଛି। ଅରିଷ୍ଟନେମିଙ୍କର ସିମ୍ବଲ ହେଉଛି କନ୍ସେଲ, ତେଣୁ ସି ର ଥ୍ରୀ ଠିକ୍ ଅଛି। ଡିରେ ପାର୍ଶ୍ୱନାଥଙ୍କର ସିମ୍ବଲ ହେଉଛି ହୁଡ଼େଡ଼ ସ୍ନେକ୍, ତାହେଲେ ଏଟା ମଧ୍ୟ ଠିକ୍ ଅଛି। ରହିଲା ରେଷ୍ଟ ମହାବୀର, ମହାବୀରଙ୍କର ସିମ୍ବଲ ହେଉଛି ଲାୟନ। ତେଣୁ ଏଠାରେ ଆମେ ଦେଖିବା ଯେହେତୁ ସବୁଗୁଡ଼ା ସମାନ ଅଛି, ଏ ର ୱାନ୍, ବି ର ଟୁ, ସି ର ଥ୍ରୀ, ଡି ର ଫୋର୍, ଇ ର ଫାଇଭ, ତେଣୁ ଏଠାରେ ଆମେ ଦେଖିବା କେଉଁଟା ସିରିଏଲି ଅଛି, ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ, ତେଣୁ ଏହାର ଆନ୍ସର ହେବ ଏ। ନେକ୍ସଟ ଆମେ ଯିବା ସାତ ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଥିରେ କ୍ୱେଶ୍ଚିନ୍ ଅଛି ଅଲଭାର୍ସ ୱେର୍, ଅର୍ଥାତ୍ ଅଲଭାର ମାନେ କିଏ ଥିଲେ। ତେଣୁ ଏଠାରେ ଅପ୍ସନ୍ ତୁମର ଆସିଛି ଏ ବୈଷ୍ଣବ ସେଣ୍ଟ ଇନ୍ ସାଉଥ୍ ଇଣ୍ଡିଆ, ବି ଶୈବ ସେଣ୍ଟ ଇନ୍ ନର୍ଥ ଇଣ୍ଡିଆ, ସି ଶୈବ ସେଣ୍ଟ ଇନ୍ ସାଉଥ୍ ଇଣ୍ଡିଆ, ଡି ବୈଷ୍ଣବ ସେଣ୍ଟ ଇନ୍ ନର୍ଥ ଇଣ୍ଡିଆ, ଅର୍ଥାତ୍ ବୈଷ୍ଣବ ସନ୍ଥ ସାଉଥ୍ ଇଣ୍ଡିଆର, ନା ଶୈବ ସନ୍ଥ ଥିଲେ ସେ ନର୍ଥ ଇଣ୍ଡିଆର, ନା ସେ ସାଉଥ୍ ଇଣ୍ଡିଆର ଶୈବ ସେଣ୍ଟ ଥିଲେ, ନା ସିଏ ନର୍ଥ ଇଣ୍ଡିଆର ବୈଷ୍ଣବ ସେଣ୍ଟ ଥିଲେ। କିଏ ଥିଲେ ଅଲଭାର? ଆମେ ଜାଣିଛୁ ସାଉଥ୍ ଇଣ୍ଡିଆରେ ଦୁଇ ପ୍ରକାରର କ୍ଲାନ୍ ହେଉଛନ୍ତି ସୃଷ୍ଟି ହୋଇଥିଲେ, ଗୋଟେ ଥିଲେ ଅଲଭାର ଆଉ ଗୋଟେ ଥିଲେ ନୟାନାର୍ସ, ନୟାନାର୍ସ। ଏଠାରେ ଆମକୁ ପଚରାଯାଇଛି ଅଲଭାର ମାନେ କିଏ ଥିଲେ, ତେଣୁ ଅଲଭାର ମାନେ କିଏ ଥିଲେ ପିଲାମାନେ, ଏଇଟା ବହୁତ ଇଜି। ଅଲରେଡ଼ି ମୁଁ କହିଥିଲି ସାଉଥ୍ ଇଣ୍ଡିଆ, ତେଣୁ ତୁମ ପାଖରେ ଦୁଇଟା ଅପସନ୍ ଅଛି, ଶୈବ ସେଣ୍ଟ ଥିଲେ ନା ବୈଷ୍ଣବ ସେଣ୍ଟ ଥିଲେ। ଏମାନେ ଥିଲେ ହେଉଛନ୍ତି ବୈଷ୍ଣବ ସେଣ୍ଟ ବା ବୈଷ୍ଣବ ସନ୍ଥମାନେ, ଯେଉଁମାନେ ଶୈବ ସେଣ୍ଟ ମାନିଥିଲେ ତାଙ୍କୁ ନୟନାର ବୋଲି କୁହାଯାଉଥିଲା। ଓକେ, ବୁଝିଗଲ? ଏବେ ଆମେ ଯିବା ଅଷ୍ଟମ ପ୍ରଶ୍ନକୁ, ଆଠ ନମ୍ବର ପ୍ରଶ୍ନ। କ'ଣ ଏଠାରେ ଦିଆଯାଇଛି? ବହୁତ ଇଜି, ଶ୍ରେଣୀ ୱାଚ୍, ଅର୍ଥାତ୍ ଶ୍ରେଣୀ କ'ଣ, ଶ୍ରେଣୀ ଶ୍ରେଣୀ ମାନେ କ'ଣ, ଶ୍ରେଣୀ ମାନେ ଏଠାରେ କାଷ୍ଟ, ନା ଆଡମିନିଷ୍ଟ୍ରେଟିଭ ଅଫିସର, ନା ଟ୍ରେଡ୍ ଗିଲ୍ଡ, ନା ନନ୍ ଅଫ୍ ଦ ଏବଭ୍। ଏଠାରେ ତୁମକୁ ହିଣ୍ଟ ଦେଇ ଦିଆଯାଇଛି, ୟେସ୍ ଆନ୍ସର ଇଜ୍ ଟ୍ରେଡ୍ ଗିଲ୍ଡ, ଯେଉଁମାନେ ହେଉଛନ୍ତି ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେ ବାଣିଜ୍ୟ ବ୍ୟବସାୟ କରୁଥିବା ଯେଉଁ ସଂଘ ଥିଲା, ସେମାନଙ୍କର ଗୋଟିଏ ସଂଘ ଥିଲା, ଗୋଟିଏ ଗୋଷ୍ଠୀ ଥିଲା, ତାକୁ ହିଁ ନେଇକି ସେଇମାନେ ହିଁ ବାଣିଜ୍ୟ କାରବାରକୁ ନିୟନ୍ତ୍ରଣ କରୁଥିଲେ। ସୋ ଏଇ ଯେଉଁ ଗିଲ୍ଡ ଥିଲା ଏହା ହିଁ ବାଣିଜ୍ୟ କାରବାରକୁ ନିୟନ୍ତ୍ରଣ କରୁଥିଲା, ଗୋଟିଏ ସଂଘ ଥିଲା ଏହା, ତେଣୁ ଏହା ହେଉଛି ଟ୍ରେଡ୍ ଗିଲ୍ଡ, ବାଣିଜ୍ୟିକ ସଂଘ, ତାକୁ କୁହାଯାଉଥିଲା କ'ଣ, ଶ୍ରେଣୀ ବୋଲି କୁହାଯାଉଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଜି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାରେ ନିଶ୍ଚିତ ରୂପରେ ଆବଶ୍ୟକତା ରହିଛି। ନେକ୍ସଟ ଆମେ ଯିବା ନଅ ନମ୍ବର ପ୍ରଶ୍ନକୁ, ଚୌ
फोर्थ वाज चौथ कोण एठा देखि पार्थिबो शिवाजी फोटो दिए जाइछि शिवाजी माने मरहट्टा तो मरहट्टा माने चौथ लगाउथिले तो ए चौथ कोण थिला गोटे प्रकार रो राजस्व थिला ताले एटा क्यों राजस्व थिला वन थर्ड ऑफ क्रॉप रेवेन्यू हाफ ऑफ द ट्रेड रेवेन्यू हाफ ऑफ द वार बुटी युद्ध जहाँ होती से जय करके आनी था से वार बुटी अधा वन फोर्थ ऑफ लैंड रेवेन्यू सो कौटे यार आंसर यह चौथ चौथ मान बुझिपार्थ चौथ मान होती चारि भागरु भागे चौथ चारि चारु ही सृष्टि तो चौथ हूँ चारि भागरु भागे एटारे आम देखा कौटा दी जाइए चारि भागरु भागे वन फोर्थ जेटा दी जाए चारि भागरु भागे यह हूँ चौथ यह कौन लैंड रेवेन्यू निश्चित उपरे बहुत जन ठीक आंसर दौस यापर आम जा टेन्थ नंबर क्वेश्चन को जेटा कि पचर जाइए तुम्हार व्हाट वेर द ब्रह्मद्यज ऑफ द लेटर वैदिक पीरियड लेटर वैदिक पीरियड रे ब्रह्मद्य कौन थिला ब्रह्मद्य एटारे ब्रह्मद्वय बोली कह जाए ना मन रखता ब्रह्मद्वय माने कौन ना जो भूमि गुड़िक निष्कर भूमि गुड़िक ब्राह्मण माने दान सूत्र रे प्राप्त होता ब्रह्मद्वय बोली कह जाए थाए कि क्वेश्चन कौन अच्छी ब्रह्मद्य ब्रह्मद्य क्वेश्चन भल भाव पे देख ब्रह्मद्य कौन लेटर वैदिक पीरियड रे जो शब्दी थी ब्रह्मद्य माने कौन ए ब्राह्मीन मूवमेंट्स टू प्रोटेक्ट देयर इंटरेस्ट बी मैट्रिमोनियल एलियंसेस एमंग डिफरेंट क्लासेस ऑफ प्रीस्ट सी पेनांसेस परफॉर्म्ड टू अटेन स्पिरिचुअल पावर्स डी डिबेट्स ऑर्गेनाइज्ड बाय रूलर्स लाइक किंग जनक ताहले एठारे आमे देखिबा ब्रह्मदेव माने कौन थिला ब्रह्मद्य ए भितरु ए चारोटी भितरु तुम गोटे ऑप्शन बाछे पड़ो पे ब्रह्मद्य माने होची दुई जन ब्राह्मण मध्य होता कन्वर्सेसन बा कथोपकथन दुई जन ब्राह्मण मध्य जिते बड़े कथोपकथन होता है ब्रह्मद्य बोली कह जाए तेणु एठारे जनक जनक थिले कौन ब्राह्मण थिले किंतु सी मध्य राज्य शासन करते तेणु जनक विषय जोटा दि जाए डीटा सेटा हूँ आंसर डिबेट्स ऑर्गेनाइज्ड बाय रूलर्स लाइक किंग जनक जेहेतु किंग जनक हूँ जड़े ब्राह्मण थे और ब्राह्मण मान सहित जो डिबेट करते कन्वर्सेशन करते ही कह जाए ब्रह्मद्यज एटा बहुत इंटरेस्टिंग क्वेश्चन निश्चित रूप से मन रखिबो नेक्स्ट 11 नंबर क्वेश्चन व्हिच वन ऑफ द फॉलोइंग टेक्स्ट शोज as that symbolic sati was practiced by the Aryans most important question pila mane mone rakhta symbolic sati was practiced by Aryans arthat arya mananko dwara symbolic sati heuthibar pramano ame keuthiru prapti karuachu a rig veda b jadur veda c atharva veda d aitriya brahmana केउथिरो आमे प्राप्त करछु एही प्रमाणटी एहा हमको मिलुछि पिला माने सी अथर्ववेदरु सी अथर्ववेद सती प्रैक्टिस से त आमे जानिछु जते बेले होचंती स्वामी मृत्युवरण करथांती सेते बेले उक्त नारीटी को तार पत्नीटी को होचंती कोन करियाव पडथाय ना निजर लाइफ को भी सैक्रिफाइस करियाव पडथाय त्याग करियाव पडथाय अर्थात ता स्वामी रो चिता उपरे ताको झास देबाकू पडिथाय मैक्सिमम टाइम एहा फोर्सफुली ही हेथाय केही भी केबे देते मरते चाहती नाही बालेश्वरिया वर्ड देते मरते केही चाहती नाही तेणु से मरवाक भी चाहे ना कि दबाक भी कहीं चाहे ना तेणु से मैक्सिमम टाइम कौन होता फोर्सफुली होता अर्थात बलपूर्वक से हत्या करफकोर्स जनक इच्छा विरुद्ध मारिदे हत्या ही कह जाए तो हत्या ही कर सती प्राक्टिस जहाँकि विलियम बेंटिक समय जितेबाला विलियम बेंटिक भारत गवर्नर जनरल थे से समय भारत में यह उच्छेद कर लो एंड अर्डर अणाइला यह विरुद्ध सो यही सिंबोलिक सती प्राक्टिस उल्लेख आमे अथर्व वेदरु एटा पिला माने निहाती मने रखिबो नेक्स्ट 12 नंबर क्वेश्चन व्हिच ऑफ द फॉलोइंग पेयर्स इज इनकरेक्टली मैच्ड
ଓକେ ଏସବୁ ଗୁଡ଼ିକ ଆମର କୃଷି ସହିତ ସଂଶ୍ଲିଷ୍ଟ ଅଟେ, ସେଥିପାଇଁ କୃଷି କ୍ଷେତ୍ରର ଏଠାରେ ତୁମକୁ ଚିତ୍ରଟି ଦିଆଯାଇଛି। ସିରା, ସିରା କାହାକୁ କୁହାଯାଉଥିଲା ଆନସିଏଣ୍ଟ ଟାଇମ୍ରେ, ବେଦିକ ପିରିୟଡ଼ରେ ସିରା କାହାକୁ କୁହାଯାଉଥିଲା? ଏଠାରେ ଅପସନ୍ ତୁମର ଅଛି, ସିରା ଫ୍ଲକ୍କୁ କୁହାଯାଉଥିଲା, ସୀତା ଫ୍ୟୁରୋଜ୍କୁ କୁହାଯାଉଥିଲା, ଦାତ୍ରା ସିକେଲ୍କୁ କୁହାଯାଉଥିଲା, ସୁର୍ପା ଏକ୍ସକୁ କୁହାଯାଉଥିଲା। ତେଣୁ ଏହା ଭିତରୁ ତୁମକୁ ଦେଖିବାକୁ ପଡ଼ିବ କେଉଁଟା ମିସ୍ମ୍ୟାଚ୍ ହେଉଛି, କେଉଁଟା ଭୁଲ ଅଛି। ପିଲାମାନେ ତୁମମାନେ ଏଇଟା ଜାଣିଥିବା ନିହାତି ଦରକାର। ଏଟାର ଆନ୍ସର୍ଟି କ'ଣ? ଏହାର ଆନ୍ସର୍ ହେଉଛି ଡି, ସୁର୍ପା ଏକ୍ସ, ଏହା ହେଉଛି ତା'ର ଆନ୍ସର୍। ଅର୍ଥାତ୍ ସୁର୍ପାର ମାନେ ଏକ୍ସ ନୁହେଁ, ତାହେଲେ ସୁର୍ପାର ମାନେ କ'ଣ? ସୁର୍ପାର ମାନେ ହେଉଛି ୱିନୋଇଂ ଫ୍ୟାନ୍। ଦାତ୍ରା, ଦାତ୍ରା ହେଉଛି ସିକେଲ୍ କୁହାଯାଏ, ସିକେଲ୍ ମାନେ ହେଉଛି ଦା, ଦାକୁ କୁହାଯାଏ। ସୀତା ସେହିପରି ଫ୍ୟୁରୋକୁ କୁହାଯାଏ, ସିରା ପ୍ଲକ୍କୁ କୁହାଯାଏ। ଓକେ, ଏଇଟା ନିହାତି ରୂପରେ ତୁମେ ମନେ ରଖିବ। କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପରେ ବୁଲେଇକି ଆସିବ, କେବେ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଯାହା ମୁଁ କହୁଛି ଏଠାରେ ସେଇଟା ନ ଆସିପାରେ, କିନ୍ତୁ ବୁଲିକି ଆସିବାର ଚାନ୍ସେସ୍ ଅଛି ନିଶ୍ଚିତ ରୂପରେ। ଅର୍ଥାତ୍ ଏଠି ଏମିତିକା ପଚରାଯାଇଛି କ'ଣ, ଇନକରେକ୍ଟଲି କେଉଁଟା ମ୍ୟାଚ୍ ହେଉଛି, ସେଠି ତୁମକୁ ଲିଷ୍ଟ ୱାନ୍ ଟୁ କରିକି ମ୍ୟାଚ୍ କରିବାକୁ କହିଦେଇପାରେ। ତେଣୁ କିଛି ବି କ୍ୱେଶ୍ଚିନ୍ ବୁଲେଇକି ଆସିପାରେ, ତେଣୁ ତୁମେ ନିଶ୍ଚିତ ରୂପରେ ଏଗୁଡ଼ିକୁ ଲେଖିକି ରଖ, ଯାହାକି ତୁମକୁ ନିଶ୍ଚିତ ରୂପରେ ଭବିଷ୍ୟତରେ କାମରେ ଆସିବ। ନେକ୍ସଟ, 13 ନମ୍ବର କ୍ୱେଶ୍ଚିନ୍, ଦ ଆଣ୍ଟି ବେଦିକ ଆଣ୍ଡ ଆଣ୍ଟି ବ୍ରାହ୍ମଣିକ ରିଲିଜିୟସ୍ ଟିଚର୍ସ ଅଫ୍ ଦ ଲେଟର୍ ବେଦିକ ପିରିୟଡ଼ ୱେର୍ ନୋନ୍ ଆଜ୍। ଅର୍ଥାତ୍ ଲେଟର୍ ବେଦିକ ପିରିୟଡ଼ର କେଉଁ ଟିଚର୍ମାନେ, ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏ ଯଜମାନସ, ବି ଶ୍ରେଷ୍ଠିନ୍ସ, ସି ଅଥର୍ଭାନ୍ସ, ଡି ଶ୍ରମଣସ, ଏମାନଙ୍କ ଭିତରୁ କେଉଁମାନେ ବେଦିକ ପିରିୟଡ଼ରେ ଥିଲେ, ଏକ୍ଜିଷ୍ଟ କରୁଥିଲେ ବେଦିକ ପିରିୟଡ଼ରେ, ମାନେ ରହିଥିଲେ, ଏବଂ ଏମାନେ ଆଣ୍ଟି ବେଦିକ ଏବଂ ଆଣ୍ଟି ବ୍ରାହ୍ମଣିକ ରିଲିଜିୟସ୍ ଟିଚର୍ ଥିଲେ। ଅର୍ଥାତ୍ ଏମାନେ ବ୍ରାହ୍ମଣ ବିରୁଦ୍ଧ ଏବଂ ବେଦିକ ବିରୁଦ୍ଧ ଥିଲେ, ଆଣ୍ଟି ବେଦିକ ଆଣ୍ଟି ବ୍ରାହ୍ମଣିକ ଥିଲେ। ଏମାନେ କିଏ ଥିଲେ ପିଲାମାନେ? ଏମାନେ ଥିଲେ ଡି ଶ୍ରମଣଜ। ଶ୍ରମଣଜ ମାନେ କିଏ ଥିଲେ ନା, ଆଜୀବିକମାନଙ୍କୁ ବି ଶ୍ରମଣଜ କୁହାଯାଏ। ଏଠାରେ ଶ୍ରମଣଜ ମାନେ ହେଉଛନ୍ତି ଜୈନ ତୀର୍ଥଙ୍କରମାନଙ୍କୁ କୁହାଯାଇଅଛି। ଜୈନ ତୀର୍ଥଙ୍କରମାନେ ହେଉଛନ୍ତି ବା ଜୈନ ଯେଉଁମାନେ ହେଉଛନ୍ତି ଜୈନ ଧର୍ମାବଲମ୍ବୀ ସବୁ ଥିଲେ, ସେମାନଙ୍କୁ ଶ୍ରମଣଜ ବୋଲି କୁହାଯାଇଅଛି। ତେଣୁ ଏମାନେ ଆଣ୍ଟି ବେଦିକ ଏବଂ ଆଣ୍ଟି ବ୍ରାହ୍ମଣିକ ଥିଲେ। ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ତୁମକୁ ଦିଆଯାଇଛି ଆସର୍ସନ୍ ଆଣ୍ଡ ରିଜନ୍। ବହୁତ ପିଲାମାନେ ଏଇଠାରେ ହିଁ ହାର ମାନିଯାଆନ୍ତି, କାରଣ ଏଇଟା ବହୁତ ଟଫ୍ ଲାଗେ ସେମାନଙ୍କୁ। ବଟ୍ ବିଲିଭ୍ ମି, ଏଇଟା ବିଲକୁଲ ବି ଟଫ୍ ନୁହେଁ, ବୁଝିପାରିଲେ ବହୁତ ସହଜ ଲାଗିବ। ମୋତେ ତ ସବୁଠୁ ଭଲ ଆସେସନ୍ ରିଜନ୍ ହିଁ ଲାଗେ ନେଟ୍ ଏକ୍ଜାମ୍ରେ। ଆସେସନ୍ ରିଜନ୍ ପଢ଼ିବାର ଗୋଟେ ଟ୍ରିକ୍ ଅଛି। ଆମେ ନର୍ମାଲି କେମିତି ପଢ଼ିଥାଉ, ଆସେସନ୍ଟି ପଢ଼ିଥାଉ, ଯେଉଁଟାକି ଯେମିତିକି ଦିଆଯାଇଛି ଏଠି କ'ଣ ନା, ଦ ଗିଫ୍ଟ ଅର୍ ସେଲ୍ ଅଫ୍ ଏ ସନ୍ ୱାଜ୍ ନଟ୍ ରିଗାର୍ଡେଡ୍ ଆଜ୍ ବିୟଣ୍ଡ ଦ ପାୱାର୍ ଅଫ୍ ଦ ଫାଦର୍ ଡ୍ୟୁରିଂ ଦ ବେଦିକ ଏଜ୍। ଅର୍ଥାତ୍ କୌଣସି ପୁଅର କିଣା ବିକା କରିବାର ଥିଲେ, ତାହା ହେଉଛନ୍ତି ବାପାଙ୍କର ବିନା ଅନୁମତିରେ କରାଯାଇପାରିନଥାଏ ବୈଦିକ ଯୁଗରେ। ପ୍ରଥମେ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଏଇଟା ଠିକ୍ ଅଛି ନା ଭୁଲ ଅଛି, ପ୍ରଥମେ ଏଇଟା ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତା'ପରେ ରିଜନ୍ରେ କ'ଣ ଦିଆଯାଇଛି, ଏକର୍ଡିଂ ଟୁ ଏ ଷ୍ଟୋରି ଅଫ୍ ମଣ୍ଡଳ ୱାନ୍ ଅଫ୍ ରିଗ୍ ବେଦ, କିଙ୍ଗ ହରିଶ୍ଚନ୍ଦ୍ର ପର୍ଚେଜ୍ଡ ୱାନ୍ ସୁନାହ ସେପା ଫ୍ରମ୍ ହିଜ୍ ଫାଦର୍ ଆଜି ଗର୍ଥ ଫର୍ ଦ କମ୍ପ୍ଲିସନ୍ ଅଫ୍ ଏ ସର୍ଟେନ୍ ସାକ୍ରିଫାଇସ୍। ବୁଝିପାରିଲ? ସୋ ଗୋଟିଏ ପିଲାକୁ ସୁନାହ ସେପାକୁ ହେଉଛନ୍ତି ତା ବାପା ଆଜି ଗର୍ଥଙ୍କ ଠାରୁ ଆମର ହରିଶ୍ଚନ୍ଦ୍ର କିଣିଥିଲେ, ଯାହାକି ଋଗ୍ବେଦର ପ୍ରଥମ ମଣ୍ଡଳରେ ଲେଖାଯାଇଅଛି। ସୋ ଏଇଟା ହେଉଛନ୍ତି ଠିକ୍ ଅଛି କି ଭୁଲ ଅଛି, ଏଇଟା ବି ଆମକୁ ଜାଣିବାକୁ ପଡ଼ିବ। ତ ଏଇଟା ଆମେ ଜାଣିପାରିଲେ, ଠିକ୍ ଅଛି କି ଭୁଲ ଅଛି ଜାଣିପାରିଲେ, ତା'ପରେ ନେକ୍ସଟ ଷ୍ଟେପ୍କୁ ଯିବା। ଠିକ୍ ଅଛି କି ଭୁଲ ଅଛି ଜାଣିବା ଆମକୁ କାହିଁକି ଦରକାର ନା, ଆମକୁ ସି ଆଉ ଡି ଅପସନ୍ ପାଇଁ ଜାଣିବା ଦରକାର। ସି ଆଉ ଡି ଅପସନ୍ କ'ଣ, ଏ ଇଜ୍ ଟ୍ରୁ ବଟ୍ ଆର୍ ଇଜ୍ ଫଲ୍ସ, ଏ ଇଜ୍ ଫଲ୍ସ ବଟ୍ ଆର୍ ଇଜ୍ ଟ୍ରୁ। ତ ଏଇଟାକୁ ଆମେ ଦେଖିବା ପାଇଁ ହେଲେ, ଏଇ ଅପସନ୍କୁ ଆମକୁ ଦେଖିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଏଇଟା ଠିକ୍ ଅଛି ନା ଭୁଲ ଅଛି। ସୋ ଆମେ ଯେଉଁଟା ଜାଣିଛୁ ଏଇଟା ହେଉଛନ୍ତି ଠିକ୍ ଅଛି। ଏଠାରେ ପିଲାମାନେ ଆସର୍ସନ୍ ବି ଠିକ୍ ଅଛି, ରିଜନ୍ ବି ଠିକ୍ ଅଛି। ସୋ ଆମକୁ ଏବେ ଦେଖିବାକୁ ପଡ଼ିବ, ତାହେଲେ ଆମର ଏଇ ଦୁଇଟି ଅପସନ୍ ଏବେ ବାଦ ହୋଇଗଲା, ଯେହେତୁ ଏଠାରେ ଭୁଲ ଥିବା କଥା କୁହାଯାଇଥିଲା, ତେଣୁ ଏଇ ଦୁଇଟି ଯାକ ଆମର ବାଦ ହୋଇଗଲା। ନେକ୍ସଟ ଅପସନ୍ କ'ଣ ରହିଲା, ବଥ୍ ଏ ଆଣ୍ଡ ଆର୍ ଆର୍ ଟ୍ରୁ ଆଣ୍ଡ ଆର୍ ଇଜ୍ କରେକ୍ଟ ଏକ୍ସପ୍ଲାନେସନ୍ ଅଫ୍ ଏ।
Both A and R are true, but R is not correct explanation of A. ଏଇ ଦୁଇଟା ଅପସନକୁ ଆମକୁ ଏବେ ଦେଖିବାକୁ ପଡ଼ିବ। ପିଲାମାନେ ଏଠାରେ ଗୋଟେ ଛୋଟ ଟ୍ରିକ୍ ଅଛି ତୁମ ପାଇଁ। ତୁମେ ଯେତେବେଳେ ଏସର୍ସନ୍ ଯଦି ଆଗେ ପଢ଼ୁଛ, ଯଦି ଏସର୍ସନ୍ ଆଗେ ପଢ଼ୁଛ ତାପରେ ରିଜନ୍ ପଢ଼ୁଛ, ତାହେଲେ ମଝିରେ ଲଗେଇବ ତୁମେ କ'ଣ ଆଜ୍ ବିକଜ୍। କେଉଁଠି ଲଗେଇବ ଆଜ୍ ବିକଜ୍? ଆଜ୍ ବିକଜ୍ ଲଗେଇବ ଏସର୍ସନ୍ ପଢ଼ିଲ ତାପରେ ଏଇଠାରେ ଲଗେଇବ ଆଜ୍ ବିକଜ୍, ତାପରେ ପଢ଼ିବ ହେଉଛନ୍ତି ରିଜନ୍ଟି। ନିଶ୍ଚିତ ଭାବରେ ତା ଭିତରେ ଥିବା ରିଲେସନ୍କୁ ବୁଝିପାରିବ। ଏହା ସହିତ ଯଦି ତୁମେ ଆଗେ ରିଜନ୍ ପଢ଼ିକି ତାପରେ ଏସର୍ସନ୍ ପଢ଼ୁଛ ତାହେଲେ ବି ହେଇପାରିବ। ସେତେବେଳେ କ'ଣ ଲଗେଇବାକୁ ପଡ଼ିବ? ଯଦି ତୁମେ ଆଗେ ରିଜନ୍ ପଢ଼ିକି ତାପରେ ଏସର୍ସନ୍ ପଢ଼ୁଛ ତାହେଲେ ତୁମକୁ ମଝିରେ ଲଗେଇବାକୁ ପଡ଼ିବ ଦେୟାରଫର। ଦେୟାରଫର ଲଗେଇ ପଢ଼ିବାକୁ ପଡ଼ିବ, ତାହେଲେ ତୁମେ ଏଇଟାକୁ ଇଜିଲି କ୍ରାକ୍ କରିପାରିବ। ଏବେ ନିଜେ ପଢ଼ ଏଇଟାକୁ, ଧରାଯାଉ ଏ ପରି ମୁଁ ଆର୍ ପଢ଼ୁଛି ତାହେଲେ କେମିତି ପଢ଼ିବି? ଦ ଗିଫ୍ଟ ଅର୍ ସେଲ୍ ଅଫ୍ ଏ ସନ୍ ୱାଜ୍ ନଟ୍ ରିଗାର୍ଡେଡ଼୍ ଆଜ୍ ବିୟଣ୍ଡ ଦ ପାୱାର ଅଫ୍ ଦ ଫାଦର ଡ୍ୟୁରିଂ ଦ ବେଦିକ ଏଜ୍ ବଥ୍ ଆର୍ଲି ଆଣ୍ଡ ଲେଟର ପିରିୟଡ୍ସ। ଆଜ୍ ବିକଜ୍ ଏକର୍ଡିଂ ଟୁ ଏ ଷ୍ଟୋରି ଅଫ୍ ମଣ୍ଡଳ ୱାନ୍ ଅଫ୍ ରିଗ୍ବେଦ କିଙ୍ଗ ହରିଶ୍ଚନ୍ଦ୍ର ପରଚେଜ୍ଡ ୱାନ୍ ସୁନାସେପା ଫ୍ରମ୍ ହିଜ୍ ଫାଦର ଆଜି ଗର୍ଥ ଫର୍ ଦ କମ୍ପ୍ଲିସନ୍ ଅଫ୍ ଏ ସର୍ଟେନ୍ ସେକ୍ରିଫାଇସ୍। ବୁଝିପାରିଲ? ଯଦି ଆମେ ହେଉଛନ୍ତି ରିଜନ୍ ପରେ ଏସର୍ସନ୍ ପଢ଼ିବା ସେତେବେଳେ ଦେଖିପାରିବା ଆ ଭିତରେ ରିଲେସନ୍ ଅଛି କି ନାହିଁ। କେମିତି ପଢ଼ିବା? ଆଗେ ଆମେ ରିଜନ୍ ପଢ଼ିବା। ଏକର୍ଡିଂ ଟୁ ଏ ଷ୍ଟୋରି ଅଫ୍ ମଣ୍ଡଳ ୱାନ୍ ଅଫ୍ ରିଗ୍ବେଦ କିଙ୍ଗ ହରିଶ୍ଚନ୍ଦ୍ର ପରଚେଜ୍ଡ ୱାନ୍ ସୁନାସେପା ଫ୍ରମ୍ ହିଜ୍ ଫାଦର ଆଜି ଗର୍ଥ ଫର୍ କମ୍ପ୍ଲିସନ୍ ଅଫ୍ ଏ ସର୍ଟେନ୍ ସେକ୍ରିଫାଇସ୍ ଦେୟାରଫର୍ ଦ ଗିଫ୍ଟ ଅର୍ ସେଲ୍ ଅଫ୍ ଏ ସନ୍ ୱାଜ୍ ନଟ୍ ରିଗାର୍ଡେଡ଼୍ ଆଜ୍ ବିୟଣ୍ଡ ଦ ପାୱାର ଅଫ୍ ଦ ଫାଦର ଡ୍ୟୁରିଂ ଦ ବେଦିକ ଏଜ୍ ବଥ୍ ଆର୍ଲି ଆଣ୍ଡ ଲେଟର୍ ପିରିୟଡ୍ସ। ତ ଏଇଠି ତୁମେ ହେଉଛନ୍ତି ଆରାମସେ ବୁଝିପାରିବ ଯଦି ତୁମେ ଏଇ ଦୁଇଟା ୱାର୍ଡ଼ ଲଗେଇବ। ଏଇଟା ହେଉଛି ଗୋଟେ ଟ୍ରିକ୍, ସ୍ପେଶିଆଲ୍ ଟ୍ରିକ୍, ଆଉ ବହୁତ ହି ବେଶୀ କାମ କରେ। ତେଣୁ ଏଇଠାରେ ଆମେ ଜାଣିପାରିଲେ କି ଆ ଭିତରେ ହେଉଛନ୍ତି ରିଲେସନ୍ ଅଛି। ଯେହେତୁ ଏଠାରେ କୁହାଯାଇଛି ହରିଶ୍ଚନ୍ଦ୍ର ଗୋଟେ ପିଲାର ବାପା ପାଖରୁ ତାହାକୁ କିଣିଥିଲେ ଗୋଟେ ଯୋଗ୍ୟ ସମ୍ପାଦନ କରିବା ପାଇଁ, ଏବଂ ଉପରେ କୁହାଯାଇଛି ବୈଦିକ ଯୁଗରେ କୌଣସି ପିଲାକୁ କିଣିବା ପାଇଁ ହେଲେ ତା ବାପାଠାରୁ ପରମିସନ୍ ଆବଶ୍ୟକତା ରହିଥାଏ। ତେଣୁ ହରିଶ୍ଚନ୍ଦ୍ର ବି ପରମିସନ୍ ଆଣିଛନ୍ତି। ତ ଏଠାରେ ସ୍ପେଶିଆଲି ଦେଖିବାକୁ ମିଳୁଛି, ଏଠାରେ ଡେଫିନେଟଲି ଦେଖିବାକୁ ମିଳୁଛି କି ଏଠାରେ ରିଲେସନ୍ ରହିଅଛି ଦୁଇଟା ଏସର୍ସନ୍ ଆଉ ରିଜନ୍ ମଧ୍ୟରେ। ତେଣୁ ଏଇଠି ହେବ ଆନ୍ସର୍ କ'ଣ? ବଥ୍ ଏ ଆଣ୍ଡ ଆର୍ ଆର୍ ଟ୍ରୁ ଆଣ୍ଡ ଆର୍ ଇଜ୍ କରେକ୍ଟ ଏକ୍ସପ୍ଲାନେସନ୍ ଅଫ୍ ଏ। ସେମିତି ଆଉ ଗୋଟେ ହେଉଛନ୍ତି ଏସର୍ସନ୍ ରିଜନ୍ କରିବା। 15 ଏସର୍ସନ୍ ହେଉଛି ଏ ଗିଫ୍ଟ ଅଫ୍ ଲ୍ୟାଣ୍ଡ ଇନ୍ ଦ ସେନ୍ସ ଅଫ୍ ଦ କନ୍ଫରିଂ ଅଫ୍ ଓନରସିପ୍ ୱାଜ୍ ଲୁକ୍ଡ ଅପନ୍ ଆଜ୍ ଏ ରଙ୍ଗ କଷ୍ଟମ୍ ଆଜ୍ ବିକଜ୍ ଦ ସତ୍ପଥ ଆଣ୍ଡ ଐତରୀୟ ବ୍ରାହ୍ମଣ ଟେଲସ୍ ଦାଟ୍ ୱେନ୍ କିଙ୍ଗ ବିଶ୍ୱକର୍ମାନ ଅଫର୍ଡ ଆର୍ଥ ଟୁ ହିଜ୍ ଅଫିସିଏଟିଂ ପ୍ରିଷ୍ଟ ଦ ଆର୍ଥ ରିଫ୍ୟୁଜ୍ଡ ଟୁ ବି ଗିଭେନ୍ ଇନ୍ ଦ କଣ୍ଟେକ୍ସଟ ଅଫ୍ ଦ ଏଭବ୍ ଟୁ ଷ୍ଟେଟମେଣ୍ଟ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ କରେକ୍ଟ। ଆ ଭିତରୁ କେଉଁଟା ଆଗେ କରେକ୍ଟ, ଭୁଲ କି ଠିକ୍, ଆମକୁ ଆଗେ ଜାଣିବାକୁ ପଡ଼ିବ ଏଇଟା ଠିକ୍ ଥିଲା କି ଭୁଲ ଥିଲା। ପିଲାମାନେ ଏଇ ଦୁଇଟି ଯାକ ଷ୍ଟେଟମେଣ୍ଟ ହେଉଛି ଠିକ୍। ଏଇ ଦୁଇଟି ଯାକ ଷ୍ଟେଟମେଣ୍ଟ ଏ ଗିଫ୍ଟ ଅଫ୍ ଲ୍ୟାଣ୍ଡ ଇନ୍ ଦ ସେନ୍ସ ଅଫ୍ ଦ କନ୍ଫରିଂ ଅଫ୍ ଅନରସିପ୍ ୱାଜ୍ ଲୁକ୍ଡ ଅପନ୍ ଆଜ୍ ଏ ରଙ୍ଗ କଷ୍ଟମ୍ ଗୋଟେ ଭୁଲ କଷ୍ଟମ୍ ବୋଲି ଦେଖାଯାଉଥିଲା ବୈଦିକ ଯୁଗରେ। କୌଣସି ଲ୍ୟାଣ୍ଡକୁ ହେଉଛନ୍ତି ବିକିବା କିଣିବା ଏହାକୁ ଗୋଟେ ରଙ୍ଗ କଷ୍ଟମ୍ ବୋଲି ଦେଖାଯାଉଥିଲା। ଏହା ଠିକ୍ ଉକ୍ତି ଅଟେ। ରିଜନ୍ରେ କୁହାଯାଇଛି ସତ୍ପଥ ବ୍ରାହ୍ମଣ ଏବଂ ଐତରୀୟ ବ୍ରାହ୍ମଣରେ କୁହାଯାଇଛି କି କିଙ୍ଗ ବିଶ୍ୱକର୍ମା ବୋଲି ଜଣେ ରାଜା ଥିଲେ, ସେ ଯେତେବେଳେ ତାଙ୍କର ଅଫିସିଏଟିଂ ପ୍ରିଷ୍ଟ ପୁରୋହିତକୁ କିଛି ଭୂମି ଦେବା ପାଇଁ ଯାଉଥିଲେ ସେତେବେଳେ ଭୂମି ମନା କରିଥିଲା, ଆର୍ଥ ମନା କରିଥିଲା ଗିଭେନ୍ ହେବା ପାଇଁ, ତାକୁ ଦିଆଯିବା ପାଇଁ ସେ ମନା କରିଥିଲା। ତେଣୁ ଏଇ ଦୁଇଟି ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି, ଏବଂ ଏଇ ଦୁଇଟି ଯାକ ଷ୍ଟେଟମେଣ୍ଟ ଭିତରେ ରିଲେସନ୍ ଅଛି କି ନାହିଁ ସେଇ ସେମ୍ ଆଜ୍ ବିକଜ୍ ଏବଂ ଦେୟାର ଫୋର୍ଟି ତୁମେ ପକେଇବ ଆସର୍ସନ୍ ପଢ଼ିଲା ପରେ। ତୁମେ ରିଜନ୍ ଯେତେବେଳେ ପଢ଼ିବ ସେତେବେଳେ ଆଜ୍ ବିକଜ୍ ଲଗେଇବ, ରିଜନ୍ ପଢ଼ିକି ଯେତେବେଳେ ଆସର୍ସନ୍ ପଢ଼ିବ ସେତେବେଳେ ଦେୟାର ଫୋର୍ ଲଗେଇବ, ଦେଲେ ତୁମେ ହେଉଛନ୍ତି ରିଲେସନ୍ଟି ପାଇପାରିବ। ସୋ ଏଇ ଦୁଇଟା ଯାକ ଯେତେବେଳେ ଆମେ ପଢ଼ୁଛେ ସେତେବେଳେ ଆମେ ଜାଣୁଛେ ଏହାର ଆନ୍ସର୍ ହେଉଛି କ'ଣ। ପିଲାମାନେ ଏହାର ଆନ୍ସର୍ କ'ଣ? ଏହାର ଆନ୍ସର୍ ହେଉଛି ଏଇ ଦୁଇଟା ତ ହେବନି, ସି ଡି ତ ହେବ ନାହିଁ। ତାହେଲେ ହେବ କ'ଣ? ଏ ହେବ ନା ବି ହେବ? ରିଲେସନ୍ ଅଛି କି ନାହିଁ? ତୁମମାନେ କୋଉ ରିଲେସନ୍ ଅଛି କି ନାହିଁ? ୟେସ୍, ଏହା ଭିତରେ ରିଲେସନ୍ ଅଛି। ବଥ୍ ଏ ଆଣ୍ଡ ଆର୍ ଆର୍ ଟ୍ରୁ ଆଣ୍ଡ ଆର୍ ଇଜ୍ କରେକ୍ଟ ଏକ୍ସପ୍ଲାନେସନ୍ ଅଫ୍ ଏ। ନିଶ୍ଚିତ ରୂପରେ ପିଲାମାନେ ତୁମେ ଏବେ ଆସର୍ସନ୍ ରିଜନ୍ ଯାହା ବି ପଢ଼ିଲେ କରିପାରିବ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆଉ ଗୋଟେ ସିରିଜ୍ ନେଇକି ଆସିବୁ, ଆଉ କିଛି କ୍ୱେଶ୍ଚନ୍ ନେଇକି ଆସିବୁ, ସେତେବେଳେ ନିଶ୍ଚିତ ରୂପରେ ମୁଁ ଭାବୁଛି ତୁମମାନେ ଆନ୍ସର୍ ଦେଇପାରିବ। ଫର୍ଷ୍ଟ ଫାର୍ଷ୍ଟ ଟିକେ ଡିଫିକଲ୍ଟି ଲାଗିବ, ବଟ୍ ଯେତେବେଳେ ତୁମେ ଟ୍ରିକ୍ଟାକୁ ଭଲ ଭାବରେ ୟୁଜ୍ କରିବା ଶିଖିଯିବ ସେତେବେଳେ ନିଶ୍ଚିତ ରୂପରେ ତୁମେ ସବୁଗୁଡ଼ିକ କ୍ଲିୟର୍ କରିପାରିବ।
ଏବେ ଆମେ ଯିବା ଷୋହଳ ନମ୍ବର କ୍ୱେଶ୍ଚିନ୍କୁ। ଷୋହଳ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ଷୋହଳ ନମ୍ବର କ୍ୱେଶ୍ଚିନ୍ ହେଉଛି ଆମର ମ୍ୟାଚ୍ ଲିଷ୍ଟ ୱାନ୍ ୱିଥ୍ ଲିଷ୍ଟ ଟୁ ଆଣ୍ଡ ସିଲେକ୍ଟ ଦ ଆନ୍ସର୍ ୟୁଜିଂ ଦ କୋଡ୍ସ ଗିଭେନ୍ ବିଲୋ ଦ ଲିଷ୍ଟ। ଏଠାରେ ତୁମକୁ ଦୁଇଟା ଲିଷ୍ଟ ଦିଆଯାଇଛି, ଯେଉଁଥିରେ ଗୋଟେ ଲେଖାଯାଇଛି କ'ଣ ବର୍ଣ୍ଣ ଲେଖାଯାଇଛି, ଆଉ ଗୋଟେ ଲେଖାଯାଇଛି ଗଡ଼୍ମାନଙ୍କର ନାମ, ଗୋଟେରେ ଦେବତାଙ୍କ ନାମ ଲେଖାଯାଇଛି, ଆଉ ଗୋଟେ ବର୍ଣ୍ଣଗୁଡ଼ିକ ଲେଖାଯାଇଛି। ଆମେ ଜାଣିଛୁ ବେଦ ଗୁଡ଼ିକରେ ଆମର କ'ଣ କରାଯାଇଛି ନା ଚାରୋଟି ବର୍ଣ୍ଣ ବିଷୟରେ କୁହାଯାଇଛି, ମଣିଷର ଚାରୋଟି ବର୍ଣ୍ଣ ବିଷୟରେ କୁହାଯାଇଛି। ଏ ଚାରୋଟି ବର୍ଣ୍ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ସେହିପରି ଭଗବାନମାନଙ୍କର ବର୍ଣ୍ଣ ବିଷୟରେ ମଧ୍ୟ ବେଦ ଗୁଡ଼ିକରେ କୁହାଯାଇଛି। ଏଇଠାରେ ଯେଉଁ ଦେଖୁଛ ତୁମେ, ଏରେ ଦିଆଯାଇଛି ଇନ୍ଦ୍ର, ବରୁଣ, ସୌମ ଏବଂ ୟମ। ଏହି ଭଗବାନମାନଙ୍କର ବର୍ଣ୍ଣ କ'ଣ ଥିଲା ଏଇଠି ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଏହି ଦେବତାମାନଙ୍କ ମଧ୍ୟରୁ କେତେଜଣ ଥିଲେ ହେଉଛନ୍ତି ବ୍ରାହ୍ମଣ, କିଛି ଥିଲେ କ୍ଷତ୍ରିୟ, କିଛି ବୈଶ୍ୟ, କିଛି ଶୂଦ୍ର ଥିଲେ। ଏଠାରେ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ କିଏ କେଉଁ ଗ୍ରୁପ୍କୁ ବିଲଙ୍ଗ୍ କରୁଛନ୍ତି, କିଏ କେଉଁ ବର୍ଣ୍ଣକୁ ବିଲଙ୍ଗ୍ କରୁଛନ୍ତି, ଏଠାରେ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଏଠାରେ ଦେଖିବା ଆମେ ତାହେଲେ ବ୍ରାହ୍ମଣ ବର୍ଣ୍ଣର କେଉଁ ଦେବତାମାନେ ଥିଲେ। ପିଲାମାନେ ମନେ ରଖିଥିବେ ସବୁବେଳେ ଅଗ୍ନି ଏବଂ ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ ବର୍ଣ୍ଣକୁ ବିଲଙ୍ଗ୍ କରୁଥିବା ଦେବତା, ଅଗ୍ନି ଏବଂ ବୃହସ୍ପତି। ସେହିପରି କ୍ଷତ୍ରିୟ ବର୍ଣ୍ଣକୁ କେଉଁ ଦେବତା ହେଉଛନ୍ତି ବିଲଙ୍ଗ୍ କରୁଥିଲେ, କ୍ଷତ୍ରିୟ ହେଉଛନ୍ତି ଇନ୍ଦ୍ର, ବରୁଣ, ସୌମ, ୟମ ଏମାନେ ହେଉଛନ୍ତି କ୍ଷତ୍ରିୟ ବର୍ଣ୍ଣର ଦେବତା। ବୈଶ୍ୟ ବର୍ଣ୍ଣର ଦେବତା କେଉଁମାନେ? ବୈଶ୍ୟ ବର୍ଣ୍ଣର ଦେବତା ହେଉଛନ୍ତି ରୁଦ୍ର, ମରୁତ ଏବଂ ବାସୁ। ଶୂଦ୍ର ବର୍ଣ୍ଣର ଦେବତା କେଉଁମାନେ? ଶୂଦ୍ର ବର୍ଣ୍ଣର ଦେବତା ହେଉଛନ୍ତି ଜଣେ, ସେ ହେଉଛନ୍ତି କିଏ? ପୁଷନ। ପୁଷନ ହେଉଛନ୍ତି ଶୂଦ୍ର ବର୍ଣ୍ଣର ଦେବତା। ଏହି ଦେବତାଙ୍କର ବର୍ଣ୍ଣ ହେଉଛି ଶୂଦ୍ର। ସେହିପରି ଏହି ସବୁ ଦେବତାଙ୍କର ବର୍ଣ୍ଣ ବିଷୟରେ ଆମେ ଜାଣିଲୁ। ତାହେଲେ ଏହି ସବୁଗୁଡ଼ାକ ମ୍ୟାଚ୍ କଲାପରେ କେଉଁଠି ଆମର କୋଡ଼୍ ବାହାରିକି ଆସୁଛି? କୋଡ଼୍ ହେଉଛି ଏ, ଏ ଆଇର ହେବ ସି, ଟୁ ଆଇର ହେବ ଏ, ଥ୍ରୀ ଆଇର ହେବ ବି, ଆଇ ଭିର ହେବ ଇ। ନେକ୍ସଟ ଆମେ ଯିବା ସତର ନମ୍ବର କ୍ୱେଶ୍ଚିନ୍କୁ, ଯାହାକି ହେଉଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଅର୍ ଆର୍ ଟ୍ରୁ। ଏହା ଭିତରୁ କେଉଁ ଷ୍ଟେଟମେଣ୍ଟଟି ହେଉଛି ଟ୍ରୁ ଅଛି? ସିଲେକ୍ଟ ୟର୍ ଆନ୍ସର୍ ଫ୍ରମ୍ ଦ କୋଡ୍ସ ଗିଭେନ୍ ବିଲୋ ଦ ଷ୍ଟେଟମେଣ୍ଟ। ତିନୋଟି ଷ୍ଟେଟମେଣ୍ଟ ଆମକୁ ଦିଆଯାଇଛି, ଆମକୁ ବାଛିବାକୁ ପଡ଼ିବ ୟା ଭିତରୁ ଟ୍ରୁ କେଉଁଟା ବା କେଉଁ ଗୁଡ଼ିକ। ଆମ ଷ୍ଟେଟମେଣ୍ଟ ଗୁଡ଼ିକ କ'ଣ? ଫାର୍ଷ୍ଟ ହେଉଛି ବିଦାଥା ୱାଜ୍ ମୋର୍ ପପୁଲାର ଦେନ୍ ଇଦର୍ ସଭା ଅର୍ ସମିତି ଇନ୍ ରିଗ୍ ବେଦିକ ପିରିୟଡ଼। ଅର୍ଥାତ୍ ବିଦାତା ହେଉଛି ସଭା ସମିତି ଠାରୁ ଅଧିକ ପପୁଲାର ଥିଲା କି ବୈଦିକ ଯୁଗରେ, ରୁଗ୍ ବୈଦିକ ଯୁଗରେ? ପିଲାମାନେ ବିଦାତା କ'ଣ ଥିଲା? ବିଦାତା ଥିଲା ହେଉଛି ଗୋଟେ ଆସେମ୍ବ୍ଲି ଯେଉଁଥିରେ କି ବୋଥ୍ ମେନ୍ ଆଣ୍ଡ ଓମେନ୍ ପାର୍ଟିସିପେଟ୍ କରିପାରୁଥିଲେ। ଏହାର କାର୍ଯ୍ୟ କ'ଣ ଥିଲା? ଏହାର କାର୍ଯ୍ୟ ଥିଲା ହେଉଛନ୍ତି ଡିସ୍ପ୍ୟୁଟ୍ ଗୁଡ଼ିକୁ ସେଟଲ୍ କରିବା ଏବଂ ଏହା ଗୋଟିଏ ପ୍ଲେସ୍ ମଧ୍ୟ ପ୍ରୋଭାଇଡ଼ କରି କୌଣସି ସାକ୍ରିଫାଇସ୍ କରିବା ପାଇଁ, କୌଣସି ଜାଗାରେ କୌଣସି ଯଜ୍ଞ କରିବା ପାଇଁ ସେ ପ୍ଲେସ୍ ଗୁଡ଼ିକୁ ହେଉଛନ୍ତି ଡିସାଇଡ଼୍ କରିଥାଏ, ଭୂମି ଡିସାଇଡ଼୍ କରିଥାଏ। ଏବଂ ଏହା ପପୁଲାର ଥିଲା କି ନାହିଁ? ୟେସ୍, ଏହା ପପୁଲାର ଥିଲା। ବିଦାତା ୱାଜ୍ ମୋର୍ ପପୁଲାର ଦେନ୍ ସଭା ଆଣ୍ଡ ସମିତି। ସଭା ସମିତି ତ ଆମେ ଥିଲା ବୋଲି ଜାଣିଛୁ, କିନ୍ତୁ ବିଦାତା ଏହାଠାରୁ ପପୁଲାର ଥିଲା କି? ୟେସ୍, ବିଦାତା ୱାଜ୍ ମୋର୍ ପପୁଲାର ଦେନ୍ ଇଦର୍ ସଭା ଅର୍ ସମିତି ଇନ୍ ରିଗ୍ ବେଦିକ ପିରିୟଡ଼। ନେକ୍ସଟ ଷ୍ଟେଟମେଣ୍ଟ ହେଉଛି ମେନ୍ ଆଣ୍ଡ ଓମେନ୍ ବୋଥ୍ ପାର୍ଟିସିପେଟେଡ୍ ଇନ୍ ବିଦାତା। ଯେଉଁଟା ତୁମକୁ କହିଲି ବିଦାତାରେ ବୋଥ୍ ମେନ୍ ଆଣ୍ଡ ଓମେନ୍ ପାର୍ଟିସିପେଟ୍ କରୁଥିଲେ, ୟେସ୍, ତାହେଲେ ଏଇଟା ବି ଠିକ୍ ଅଛି। ଦ ମେମ୍ବର୍ସ ଅଫ୍ ସମିତି ୱେର୍ କଲ୍ଡ ବିସା। ତୁମକୁ ଫାର୍ଷ୍ଟରୁ ହିଁ କହିଛି, କ୍ୱେଶ୍ଚିନ୍ ନମ୍ବର ଟୁରେ ଥିଲା ଦ ମେମ୍ବର୍ସ ଅଫ୍ ସମିତି ୱେର୍ କଲ୍ଡ ବିସା। ତ ସେଇଠି ହିଁ ତୁମକୁ କହିଥିଲି କି ସମିତିର ହେଉଛନ୍ତି ମେମ୍ବର୍ମାନଙ୍କୁ କ'ଣ କୁହାଯାଏ? ବିସା ବୋଲି କୁହାଯାଏ। ସୋ ଆମେ ଏଠି ଜାଣିଲେ ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ତାହେଲେ ସିଟା ହେଉଛି ଆମର କରେକ୍ଟ ଆନ୍ସର୍, ତୁମେମାନେ ମଧ୍ୟ ଠିକ୍ ଆନ୍ସର୍ ଲେଖୁଥିବ। ନେକ୍ସଟ ଆମେ ଦେଖିବା ଅଠର ନମ୍ବର କ୍ୱେଶ୍ଚିନ୍। ଅଠର ନମ୍ବର କ୍ୱେଶ୍ଚିନ୍ ହେଉଛି ଦ ମୃତ୍ୟୁ ଅର୍ ଡେଥ୍ ଥିମ୍ ଆପିୟର୍ସ ଫର୍ଷ୍ଟ ଇନ୍ ଡେଥ୍, ବା ମୃତ୍ୟୁ ବିଷୟରେ ସର୍ବପ୍ରଥମେ କେଉଁଥିରେ କୁହାଯାଇଛି? ଏ ଐତରୀୟ ବ୍ରାହ୍ମଣ, ବି ସତ୍ପଥ ବ୍ରାହ୍ମଣ, ସି ଚଣ୍ଡକୀୟ ଉପନିଷେଦ, ଡି ପ୍ରଶ୍ନ ଉପନିଷେଦ। କେଉଁଥିରେ କୁହାଯାଇଅଛି ମୃତ୍ୟୁ ବିଷୟରେ? ମୃତ୍ୟୁ ବିଷୟରେ କେଉଁଥିରେ ସର୍ବପ୍ରଥମେ ଲେଖାଯାଇଅଛି? ଐତିହ୍ୟ ବ୍ରାହ୍ମଣରେ, ସତ୍ପଥ ବ୍ରାହ୍ମଣରେ, ଚନ୍ଦୋଗ୍ୟ ବା ଚଣ୍ଡୋଗ୍ୟ ଉପନିଷଦରେ,
ପ୍ରଶ୍ନ ଉପନିଷଦରେ? ପିଲାମାନେ ଏହାର ସଠିକ୍ ଆନ୍ସର୍ ହେଉଛି ବି, ସତ୍ପଥ ବ୍ରାହ୍ମଣରେ। ସତ୍ପଥ ବ୍ରାହ୍ମଣରେ ହେଉଛନ୍ତି ସର୍ବପ୍ରଥମେ ମୃତ୍ୟୁ ବିଷୟରେ ଉଲ୍ଲେଖ କରାଯାଇଅଛି। ଏବେ ଆମେ ଯିବା ଆମର 19 ନମ୍ବର ପ୍ରଶ୍ନକୁ, ଯାହା ହେଉଛି ଓଡ୍ ୱାନ୍ ଆଉଟ। ଏହା ଭିତରୁ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଏଥିରେ ବିଲଙ୍ଗ କରୁନାହିଁ, ଅର୍ଥାତ୍ ଏହି ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରେ ଯେକୌଣସି ତିନୋଟି ମଧ୍ୟରେ ସମ୍ପର୍କ ରହିଅଛି କିନ୍ତୁ ଗୋଟିଏ ମଧ୍ୟରେ ସମ୍ପର୍କ ନାହିଁ। ଓଡ୍ ୱାନ୍ ଆଉଟ୍, କାହାକୁ ଆମେ ଏଥିରୁ ବାହାର କରିବା? ଅର୍ଥ, ବ୍ରହ୍ମଚର୍ଯ୍ୟ, କାମ, ମୋକ୍ଷ, ଏହା ଭିତରୁ କେଉଁଠି ଏଥିରେ ବିଲଙ୍ଗ କରୁନାହିଁ? ପିଲାମାନେ ତୁମମାନେ ବୁଝିପାରୁଥିବ, କାରଣ ଏଇଟା ଆମେ ପ୍ରିଭିୟସ୍ଲି ବି ଆଲୋଚନା କରିକି ଆସିଲୁ, କେଉଁଠି ଏଥିରେ ବିଲଙ୍ଗ କରୁନାହିଁ। ତୁମମାନେ ଠିକ୍ କହିଛ, ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ହେଉଛି ଗୋଟେ ଆଶ୍ରମ, ଏବଂ ଅର୍ଥ, କାମ, ମୋକ୍ଷ, ଏ ତିନୋଟି ହେଉଛି କ'ଣ? ଏ ତିନୋଟି ହେଉଛି ପୁରୁଷାର୍ଥ। ତେଣୁ ସେଥିଲାଗି ବି, ବ୍ରହ୍ମଚର୍ଯ୍ୟ ଏଥିରୁ ଆଉଟ୍ ହେବ। ଏବେ ଆମେ ଯିବା ଆମର 20 ନମ୍ବର ପ୍ରଶ୍ନକୁ, ଯାହାକି ଆଜିର ଶେଷ ପ୍ରଶ୍ନ ମଧ୍ୟ ଅଟେ। ଏହା ହେଉଛି, ପାର୍ଶ୍ୱନାଥ କନସିଡର୍ ଟୁ ବି ଦ 23rd ତୀର୍ଥଙ୍କର ବାଇ ଦ ଜୈନ ଟ୍ରାଡିସନ୍ ବିଲଙ୍ଗ ଟୁ ଦ ରୁଲିଂ ଫ୍ୟାମିଲି ଅଫ୍ ମଗଧ, ବି ବିଦେହ, ସି କୋଶଳ, ଡି କାଶୀ। ପାର୍ଶ୍ୱନାଥ କେଉଁ ରୁଲିଂ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ? ପାର୍ଶ୍ୱନାଥ କେଉଁଠାରୁ ଆସିଥିଲେ? ପାର୍ଶ୍ୱନାଥ ମଗଧରୁ ଆସିଥିଲେ, ବିଦେହରୁ ଆସିଥିଲେ, ନା କୋଶଳରୁ ଆସିଥିଲେ, ନା କାଶୀରୁ ଆସିଥିଲେ, କେଉଁଠାରୁ ଆସିଥିଲେ? ଠିକ୍ କହିଛ ପିଲାମାନେ, ପାର୍ଶ୍ୱନାଥ ଆସିଥିଲେ କାଶୀରୁ। କାଶୀରୁ ଆସିଥିଲେ, କାଶୀରେ ତାଙ୍କ ପିତା ସେଠାରେ ରୁଲର୍ ଥିଲେ, କିନ୍ତୁ ପାର୍ଶ୍ୱନାଥ ଜୈନ ତୀର୍ଥଙ୍କର ହୋଇଯାଇଥିଲେ। ତାହେଲେ ପିଲାମାନେ, ଆଜି ଏହିଠାରେ ଆମେ ଏହି କ୍ଲାସ୍ଟିକୁ ଶେଷ କରୁଛୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚିନ୍ ସହିତ ଆସିବୁ, ଯେଉଁଠାରେ ମୁଁ ଚେଷ୍ଟା କରିବି ତୁମମାନଙ୍କୁ କିଛି ନୂଆ ନୂଆ କଥା ଜଣାଇବା ପାଇଁ। ସ୍ପେସିଆଲି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ନେଟ୍ ଏକ୍ଜାମ୍ରେ ଆସିପାରିବ, ସେଇ ରିଲେଟେଡ଼୍ କ୍ୱେଶ୍ଚିନ୍, ପାଖାପାଖି ସେଇଭଳିଆ କ୍ୱେଶ୍ଚିନ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ନିଶ୍ଚିତ ରୂପରେ ଯୋଡ଼ି ହେଇକି ରୁହ, ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ରୁହ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସେତେବେଳେ ତୁମକୁ ନୋଟିଫିକେସନ୍ ଯିବ ଏବଂ ତୁମେ ଇଜିଲି ଯୋଡ଼ି ହେଇପାରିବ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ନିଶ୍ଚିତ ରୂପରେ ତୁମେ ତୁମର କମେଣ୍ଟସ୍ ଗୁଡ଼ିକ ଏଠାରେ ଦେବ। ପିଲାମାନେ, ଏଠାରେ ନିହାତି ରୂପରେ ତୁମେ ତୁମର କମେଣ୍ଟସ୍ ଗୁଡ଼ିକ ଦିଅ, ଯାହାକି ମୋତେ ଆହୁରି ବେଶୀ ଭିଡ଼ିଓ କରିବା ପାଇଁ ଏନକରେଜ୍ କରିବ। ଥ୍ୟାଙ୍କ ୟୁ ଫର୍ ୱାଚିଂ।